ଜଣେ ବ୍ୟକ୍ତି ଯାଉଥିବା ବେଳେ ହାତୀମାନଙ୍କୁ ଦେଖି ହଠାତ୍ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଏହି ବିଶାଳ ପ୍ରାଣୀମାନଙ୍କୁ କେବଳ ଗୋଡ଼ରେ ବନ୍ଧା ହୋଇଥିବା ଏକ ଛୋଟ ଦଉଡ଼ିରେ ଧରି ରଖାଯାଏ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ହାତୀମାନେ ଯେକୌଣସି ସମୟରେ ନିଜ ବନ୍ଧନରୁ ଦୂରେଇ ଯାଇପାରନ୍ତି, କିନ୍ତୁ କୌଣସି କାରଣରୁ ସେମାନେ ତାହା କରୁନାହାନ୍ତି। ସେହି ବ୍ୟକ୍ତି ଜଣକ ସେଠାରେ ଥିବା ଜଣେ ବୃଦ୍ଧଙ୍କୁ ଦେଖି ପଚାରିଲେ, ଏହି ପଶୁମାନେ କାହିଁକି ସେଠାରେ ଠିଆ ହୋଇ ରହିଛନ୍ତି ଏବଂ ସେଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁନାହାନ୍ତି କାହିଁକି? ବୃଦ୍ଧ ଜଣକ କହିଲେ, ଠିକ୍ ଯେତେବେଳେ ସେମାନେ ବହୁତ ଛୋଟ ହୋଇଥାନ୍ତି ଆମେ ସେମାନଙ୍କୁ ବାନ୍ଧିବା ପାଇଁ ସମାନ ଆକାରର ଦଉଡ଼ି ବ୍ୟବହାର କରିଥାଉ ଏବଂ ସେହି ବୟସରେ ସେମାନଙ୍କୁ ଧରି ରଖିବା ଯଥେଷ୍ଟ ହୋଇଥାଏ। ଯେତେବେଳେ ସେମାନେ ବଡ଼ ହୁଅନ୍ତି ସେମାନେ ବିଶ୍ୱାସ କରନ୍ତି ଯେ ଦଉଡ଼ି ସେମାନଙ୍କୁ ଧରିପାରେ, ତେଣୁ ମୁକ୍ତ ହେବାକୁ ଚେଷ୍ଟା କରନ୍ତି ନାହିଁ। ଲୋକଟି ଆଶ୍ଚର୍ଯ୍ୟ ହୋଇଗଲା। ଏହି ପଶୁମାନେ ଯେକୌଣସି ସମୟରେ ସେମାନଙ୍କର ବନ୍ଧନରୁ ମୁକ୍ତ ହୋଇପାରନ୍ତି, କିନ୍ତୁ ସେମାନେ ତାହା ଚେଷ୍ଟା କରନ୍ତି ନାହିଁ। ହାତୀମାନଙ୍କ ପରି ଆମ ଭିତରୁ କେତେଜଣ ଏକ ବିଶ୍ୱାସ ଉପରେ ବୁଲୁଥିବା ଜୀବନରେ ଗତି କରୁଛନ୍ତି? ଆମେ କିଛି କରିପାରିବୁ ନାହିଁ କେବଳ ଯେହେତୁ ଏହା ପୂର୍ବରୁ ଥରେ ବିଫଳ ହୋଇଥିଲୁ। ଆମେ ଜାଣିବା ଉଚିତ ଯେ ବିଫଳତା ଶିକ୍ଷାର ଏକ ଅଂଶ। ଆମେ ଜୀବନରେ ସଂଗ୍ରାମ ଛାଡ଼ିବା ଉଚିତ ନୁହେଁ। ଆପଣମାନଙ୍କୁ ଏହି ଷ୍ଟୋରି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।